ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ କଲେ ଲୁଟେରା। ଭଦ୍ରକ ସହରର ନୂଆବଜାର କିଡ୍ସ ୱାର୍ଲ୍ଡ ମୋବାଇଲ ଦୋକାନ ଲୁଟ୍ ଘଟଣାର ଗୋଟିଏ ଦିନ ପରେ ପୁଣି ଆଜି ଆଉ ଜଣକ ଘରେ କଳାକନା ବୋଲାଇଛନ୍ତି ଦୁର୍ବୃତ୍ତ। ଦିନ ଦ୍ୱିପହରେ ଲୁଟେରାଙ୍କର ଭଦ୍ରକରେ ଚାଲିଛି ରାସ। ସୂଚନା ଅନୁସାରେ ଆଜି ଦିନବେଳା ଟାଉନ୍ ଥାନା ଅନ୍ତର୍ଗତ ଡଗମୁଣ୍ଡର ରବୀନ୍ଦ୍ର ଜେନାଙ୍କ ଘରୁ ନଗଦ 50,000ରୁ ଉର୍ଦ୍ଧ ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରାମାନେ। ଲୁଟ୍ ସୁନାଗହଣାର ଆନୁମାନିକ ମୂଲ୍ୟ 8,00,000 ଟଙ୍କାରୁ ଉର୍ଦ୍ଧ ହେବ ବୋଲି ସୂଚନା ମିଳିଛି। ଆଜି କୌଣସି କାମରେ ରବୀନ୍ଦ୍ରଙ୍କ ପରିବାର ଘରେ ତାଲା ପକାଇ କଟକ ଯାଇଥିଲା ବେଳେ କଟକରୁ ଫେରିବା ପରେ ଘରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ ରବୀନ୍ଦ୍ର। ଖବର ପାଇ ଟାଉନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ରବୀନ୍ଦ୍ର ଜେନା ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ବୋଲି ଜଣାପଡ଼ିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।